ଏ ତ ଏକ ଆଶ୍ଚର୍ଯ୍ୟର କଥା। ଆମେ ଦେଖିଥିଲେ ଉତ୍ତରପ୍ରଦେଶ ଆଉ ଅନ୍ୟାନ୍ୟ ବଡ଼ ବଡ଼ ସିଟିମାନଙ୍କରେ ପାକିସ୍ତାନ ନାରା ଦିଆଯାଉଥିଲା। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସେ ପାକିସ୍ତାନର ନାରା ଦିଅନ୍ତି। କଟକରେ ଯଦି ଏଇଭଳି ଘଟଣା ଘଟୁଛି, ତାହେଲେ ଏ ଆମ ପାଇଁ ଏକ ଦୁର୍ଭାଗ୍ୟ ଜନିତ ଖବର, ଆମ ଓଡ଼ିଆମାନଙ୍କର ଦୁର୍ଭାଗ୍ୟ, ଆମମାନଙ୍କର ଦୁର୍ଭାଗ୍ୟ। ସିଏ ବି ଜଣେ କଟକରେ କଂଗ୍ରେସର ଜିତିଥିବା ବିଧାୟକଙ୍କ ରାଲି ମଧ୍ୟରେ ଏହା ଦେଖିବାକୁ ମିଳୁଛି। ନାଇଁ, ଯଦି କଂଗ୍ରେସର ତାଙ୍କର ଯେ ସୋଫିଆ ଜିତିଛନ୍ତି, ସୋଫିଆକୁ, ସୋଫିଆ ଜଣେ ଭଲ ଭଦ୍ର ମହିଳା, ଜଣେ ଭଲ ୟୁଥ୍ ଯୁବ ନେତୃତ୍ୱ ନେଉଛନ୍ତି ଆଉ ଜଣେ ଭଲ ମଣିଷ ମଧ୍ୟ। ଆମେ ଯେତିକି ଜାଣିଛୁ ତାଙ୍କୁ ଦୂରରୁ, ସମାଜ ସେବା କରନ୍ତି, ଲୋକମାନଙ୍କୁ ସେବା ମଧ୍ୟ ପହଞ୍ଚାନ୍ତି। କିନ୍ତୁ ଯଦି ତାଙ୍କର ଏଇଭଳି ବିଜୟ ଉତ୍ସବରେ ପାକିସ୍ତାନ ଜିନ୍ଦାବାଦର ନାରା ଶୁଭୁଛି, ଇଏ ତାହେଲେ ଏକ ମାନେ ଆମେ ଭାବିବା ଇଏ ହେଉଛି ଗୋଟେ ବହୁତ ଭୟଙ୍କର କଥା। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯଦି ବିଜୟ ଉତ୍ସବ ନାଁରେ ପାକିସ୍ତାନ ଜିନ୍ଦାବାଦ କରନ୍ତି, ତାହେଲେ ସିଧାସଳଖ ଆମେ ଜାଣିବା ଇଏ ହେଉଛି ଦେଶଦ୍ରୋହ କଥା। ଯଦି ଇଏ ସତ ହେଇଥାଏ, ତାହେଲେ ନିଶ୍ଚିତ ଭାବେ ସାଂଘାତିକ। ଯଦି ମିଥ୍ୟାରେ ଏଇ ଯେଉଁ ଭିଡ଼ିଓଟିକି କିଏ ଭାଇରାଲ କରିଛି, ତାଙ୍କୁ ମଧ୍ୟ ତା ଉପରେ ଜବରଦସ୍ତ ଗୋଟେ ବଡ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯଦି ସେ ଭିଡ଼ିଓ ଭିତରେ ସତ୍ୟତା ଅଛି, ୟାକୁ ଗୋଟେ ଯାଞ୍ଚ ପଡ଼ତାଲ ହେଉ, ତା କିଏ କରୁଥିଲା, ସେ ଯେଉଁ ଛୋଟ ଛୁଆମାନେ ନାରା ଦେଉଥିଲେ ତା ପଛରେ କିଏ ଅଛନ୍ତି, କାହିଁକି ପାକିସ୍ତାନର ନାରା ଶୁଭିଲା, ସେ ଜାଗାରେ କେଉଁ କେଉଁ ଲୋକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାଯାଉ। ଆଉ ଯଦି ଏଭଳି କଥା ହୁଏ, ତାହେଲେ ଆମେ ଜାଣିବା ତାହେଲେ ଆଉ ଯେମିତି ବଡ଼ ବଡ଼ ଜାଗାରେ ହିଂସା ହେଉଛି, ଆଉ ଆମ ଓଡ଼ିଶା ଆଉ ବେଶୀ ଦୂର ନୁହଁ। କଟକ ଯେଉଁ ଭାଇଚାରା କଥା ଉଠୁଛି, କଟକ ବାସ୍ତବରେ ଏକ ଭାଇଚାରା ସହର ନୁହଁ। ଯଦି ବାସ୍ତବରେ ଭାଇଚାରା ସହର ହେଇଥିବ, ଯଦି ମନ ଭିତରେ ଥିବ, ତାହେଲେ ଏଭଳି କଥା କେବେ ମନ ଭିତରକୁ ଆସି ନଥିବ। ଯଦି ଭାଇଚାରା ଅଛି, ତାହେଲେ ଏଭଳି କଥା ଆସିନଥିବ। ଯଦି ଆ ଭିତରେ ଏଭଳି ଭୁଲ ହେଉଛି, ତାହେଲେ ନିଶ୍ଚିତ ଭାବେ ଏଥିପାଇଁ ବିଧାୟକ ଏ ନିଜେ ବିଧାୟିକା ସିଏ ଏକୁ ତଦନ୍ତ କରିକି ଆଗେ ଦେଖନ୍ତୁ ଏଥିରେ ସତ୍ୟତା ଅଛି କି ନାହିଁ। ଯଦି ସତ୍ୟତା ଅଛି, ତାହେଲେ ସିଏ ଏହାକୁ କ'ଣ ପନିସମେଣ୍ଟ କରୁଛନ୍ତି ତାଙ୍କର ସେ ଯେଉଁମାନେ ଜିନ୍ଦାବାଦ କରୁଥିଲେ, ବିଧାୟକ ଆଗ ଷ୍ଟେପ୍ ନିଅନ୍ତୁ, ବିଧାୟିକା ଆଗେ ଷ୍ଟେପ୍ ନିଅନ୍ତୁ। ଯଦି ନାହିଁ, ତାହେଲେ ଦୃଢ଼ ପ୍ରତିବାଦ କରନ୍ତୁ। ଏହାକୁ ହିନ୍ଦୁ ତରଫରୁ ବିରାଟ ପ୍ରତିବାଦ କରାଯାଇଛି, କ'ଣ ଆପଣ? ନାଇଁ, ଏଠି ହିନ୍ଦୁ ସଂଗଠନ କିଛି ବଡ଼ କଥା ନୁହଁ। ଏଠି ପ୍ରତ୍ୟେକଟି ଭାରତୀୟମାନେ ପ୍ରତିବାଦ କରିବା କଥା, ଯେହେତୁ ଦେଶ ଗୋଟେ ସମ୍ବେଦନଶୀଳ କଥା ଉପରେ ଆସେ। ଯେତେବେଳେ ଆମେ କ'ଣ କରନ୍ତି, ଆମେ ଦଳ ହେଇକି ରାଜନୀତି ଦଳରେ ଲଢ଼ନ୍ତି, ବିଭିନ୍ନ କଥା ଆମ ଭିତରେ ଆରୋପ ପ୍ରତ୍ୟାରୋପ କଥା ହୁଏ। ଯେତେବେଳେ ଦେଶ କଥା ହୁଏ, ସେତେବେଳେ ଆମେ ଏକ ହେଇଯାଆନ୍ତି। ତେଣୁ ଦେଶକୁ ଏକ କରିବା ନ୍ୟାୟରେ, ଦେଶ ଯେହେତୁ ଆମର ଗୋଟିଏ, ତେଣୁ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଦଳମାନେ ଏକୁ ଗୁରୁତ୍ୱର ସହିତ ନେଇ ଏ ସମ୍ବେଦନଶୀଳ ପ୍ରସଙ୍ଗକୁ, ଯଦି ବାସ୍ତବତା ଏ କଥାରେ ଥାଏ, ତାହେଲେ ଏହାକୁ ସମସ୍ତେ ଦୃଢ଼ ବିରୋଧ କରିବା ଦରକାର। ଆଉ ଯେଉଁମାନେ ଏଇଭଳି କାମ କରିଛନ୍ତି, ତାଙ୍କୁ ଆଇନ ଅନୁସାରେ ଦଣ୍ଡ ନିହାତି ଦେବା ଦରକାର।